ନମସ୍କାର ସାଙ୍ଗମାନେ, ମୁଁ ରଶ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମିଠା ଲେମ୍ବୁ ଆଚାର ତିଆରି କରିବା। ଯଦି ଏହି ରେସିପିଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ମିଠା ଲେମ୍ବୁ ଆଚାର। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ ଏହାର ଛୋଟ ଛୋଟ ଟିପ୍ସ ଗୁଡ଼ିକ କେମିତି ରହିବ ଏବଂ ଭଲ ଭାବରେ ଏହାକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ଏହାକୁ ସ୍କିପ୍ ନ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ମୁଁ ବହୁତ ସାରା ଲେମ୍ବୁକୁ ନେଇଛି। ଏହାକୁ ପାଣିରେ ପକାଇ ସେଥିରେ ଲାଗିଥିବା ଅପରିଷ୍କାରକୁ ଭଲ ଭାବରେ ସଫା କରିନେବା। ଲେମ୍ବୁକୁ ଭଲ ଭାବରେ ସଫା କରି ତାକୁ ପାଣିରୁ ବାହାର କରି ଭଲ ଭାବରେ ଲେମ୍ବୁରୁ ଜଳକୁ ସଫା କରିବା। ଯଦି ଏଥିରେ ଟିକେ ବି ଜଳ ରହିଯିବ, ତାହେଲେ ଆଚାର ବହୁତ ଶୀଘ୍ର ହିଁ ଖରାପ ହେଇଯିବ। ତେଣୁ ଲେମ୍ବୁରୁ ଜଳକୁ ଭଲ ଭାବରେ କାଢ଼ିଦେବା। ଏମିତି ପୋଛି ପୋଛି ହିଁ କାଢ଼ନ୍ତୁ, ଯାହାଦ୍ୱାରା ଭଲ ହେଇଥାଏ। ବର୍ତ୍ତମାନ ଗୋଟିଏ କପଡ଼ାରେ ଲେମ୍ବୁ ଗୁଡ଼ିକୁ ଏମିତି ଭାବରେ ଘଷନ୍ତୁ, ଯାହାଦ୍ୱାରା ଲେମ୍ବୁ ଗୁଡ଼ିକ ପିତା ଲାଗିନଥାଏ ଏବଂ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେଉଁଥିରେ ଆପଣ ଲେମ୍ବୁକୁ କାଟୁଛନ୍ତି, ତାହାକୁ ମଧ୍ୟ ଭଲ ଭାବରେ ସଫା କରିନିଅନ୍ତୁ, ଯେମିତି ସେଥିରେ ଟିକେ ବି ପାଣି ଲାଗି ନ ରହିବ। ଯଦି ଟିକେ ବି ପାଣି ରହିଯାଉଛି, ତାହେଲେ ଆମର ଆଚାରଟି ବହୁତ ଶୀଘ୍ର। ଲେମ୍ବୁର ମଞ୍ଜିକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିନେବେ। ଲେମ୍ବୁର ମଞ୍ଜି ହିଁ ଲେମ୍ବୁର ଆଚାରକୁ ପିତା କରିଥାଏ। ତେଣୁ ଏମିତି ଗୋଟେ ଗୋଟେ କାଟି ତାର ମଞ୍ଜିକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେବେ, ଯାହାଦ୍ୱାରା ଆଉ ମଞ୍ଜି ରହିବନି ଏବଂ ଆଚାରଟି ଆମର ମଧ୍ୟ ପିତା ମଧ୍ୟ ଲାଗିବନି। ଏଠାରେ ମୁଁ ସବୁ ଲେମ୍ବୁକୁ କାଟି ନେଇଛି। ଏହି ଲେମ୍ବୁ ସବୁକୁ ଗୋଟିଏ କାଚ ଜାର୍ ବା ପ୍ଲାଷ୍ଟିକ୍ ଜାର୍ରେ ରଖିବେ, ଯେମିତି ଏହା ଶୁଖିଲା ଥିବ। ଲୁଣକୁ ପକାଇବେ। ଆପଣଙ୍କ ଅନୁମାନ ଅନୁସାରେ ଲୁଣକୁ ନେବେ। ମୁଁ ଏଠି କିଛି ମାପିକି ଲୁଣକୁ ନେଇନି। ଆପଣ ଅନୁମାନ କରି ଲେମ୍ବୁରେ ଲୁଣ ପକାଇବେ ଏବଂ ଏହି ଆଚାରକୁ ଭଲ ଭାବରେ ମିଶିବା ପାଇଁ ଗୋଟେ ସପ୍ତାହ ଛାଡ଼ି ଦିଅନ୍ତୁ, ଯେମିତି ସେ ତାହା ପୁରା ସିଝିକି ନରମ ହେଇଯିବ ଏବଂ ଆଚାରଟି ବହୁତ ଭଲ ହେଇଯିବ। ଆଚାରରେ ଦେବା ପାଇଁ ମୁଁ ଅଳେଇଚ, ଲବଙ୍ଗ, ମେଥି, ପାନମହୁରି, ଜିରା, କଳା ଜିରା, ଶୁଖିଲା ଲଙ୍କା ଏସବୁକୁ ହାଲକା ଗରମ କରିବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଭଲସେ ଗୁଣ୍ଡ କରି ଆଚାରରେ ପକାଇଲେ ଆଚାରର ସ୍ମେଲ୍ ବହୁତ ଭଲ ହୋଇଥାଏ। ଏଠାରେ ମୁଁ ଗୁଡ଼ ଆଉ ଚିନିକି ନେଇଛି। ସେମିତି ମାପିକି ମୁଁ କିଛି ନେଇନି, ଯେହେତୁ ମୋର ମିଠା ଦରକାର, ତେଣୁ ମୁଁ ବହୁତ ସାରା ଗୁଡ଼ ଏବଂ ଚିନିକୁ ନେଇଛି। ଚିନି ମେଲ୍ଟ କରିବା ପାଇଁ ମୁଁ ଏଠି କିଛି ପାଣିକୁ ଆଡ଼୍ କରୁଛି। ଏଠି ପାଣି ଦେଲେ ସେମିତି କିଛି ଖରାପ ହେବନି। ଚିନି ବେଶ ଚିନି ମେଲ୍ଟ ହେବା ପାଇଁ ମୁଁ ଏଥିରେ ପାଣିକୁ ଦେଇଛି। ରଖିଥିବା ଗୋଟା ମସଲାକୁ ମୁଁ ଏଠାରେ ଏଡ଼୍ କରୁଛି ଏବଂ ଆଉ କିଛିକୁ ମୁଁ ପରେ ଏଡ଼୍ କରିବି, ଯାହାଦ୍ୱାରା ତା'ର ସ୍ମେଲ୍ ବହୁତ ଭଲ ହେଇଥାଏ। ଏହା ହେଉଛି ଆଚାରର ହିରୋ। ଏହା ଦେଲେ ହିଁ ତ ଆଚାରର ଫ୍ରେଗନେନ୍ସି ପୁରା ବହୁତ ଟେଷ୍ଟି ହେଇଥାଏ। ଏବେ ଆମେ ଲେମ୍ବୁକୁ ପକାଇବା। ଦେଖନ୍ତୁ, ଲେମ୍ବୁ କିପରି ସିଝି ହେଇ ନରମ ହେଇଯାଇଛି, ପୁରା ସଫ୍ଟ ସଫ୍ଟ। ଏହା ଦେଲେ ଆଚାର ଜମା ବି ପିତା ଲାଗିବନି, ବହୁତ ଟେଷ୍ଟ ହେବ। ଆଚାରର କଲର୍ ଭଲ ହେବା ପାଇଁ ମୁଁ ଏଥିରେ ଟିକେ ହଳଦୀକୁ ଆଡ଼୍ କରୁଛି, ଯାହା ଆଚାରଟି ଦେଖିବା ପାଇଁ ବହୁତ ଭଲ ହେବ। ଏଠି ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଉଛି ଏବଂ ବ୍ଲାକ୍ ପେପରକୁ ନେଉଛି, ଯାହାଦ୍ୱାରା ଆମର ଆଚାରଟି ଭଲ ଲାଗିଥାଏ। ଆଉ ଯେଉଁ ରଖିଥିବା ମସଲାକୁ ଏଥିରେ ଏଡ଼୍ କରୁଛି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।